ଭଗବନ୍ତ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ନା କେଜରିୱାଲଙ୍କ ପିଅନ। କେଜରିୱାଲଙ୍କ ଗାଡ଼ିର ଗେଟ୍ରେ ଭଗବନ୍ତ ମାନ ଲଟକିଥିବା ଦେଖିବାକୁ ମିଳିଲା। ଲୋକମାନେ କହିଲେ ପଞ୍ଜାବବାସୀଙ୍କ ଅପମାନ କରୁଛନ୍ତି ଭଗବନ୍ତ ମାନ। ସୋସିଆଲ ମିଡିଆରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ଏକ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଅରବିନ୍ଦ କେଜରିୱାଲ ଯେଉଁ ଗାଡ଼ିରେ ଠିଆ ହୋଇ ଲୋକମାନଙ୍କୁ ଅଭିବାଦନ କରୁଛନ୍ତି, ସେହି ଗାଡ଼ିରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଗାଡ଼ିର ଗେଟ୍ରେ ଲଟକି ରହିଥିବା ଦେଖିବାକୁ ମିଳିଛି। ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ହେବା ପରେ ଲୋକସଭା ଆସନରୁ ଇସ୍ତଫା ଦେବା ପରେ ହେଉଥିବା ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ପାଇଁ କେଜରିୱାଲ ଆସିଛନ୍ତି। ଏହି ଫଟୋଟି ସେତେବେଳର ବିଜେପି ନେତା ତଜିନ୍ଦର ପାଲ ସିଂ ବଗ୍ଗା ଏହି ଫଟୋକୁ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ସେ ତାଙ୍କର ପୋଷ୍ଟରେ କେଜରିୱାଲ ଓ ଭଗବନ୍ତ ମାନଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଅରବିନ୍ଦ କେଜରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ପିଅନ କରିସାରିଛନ୍ତି। ଭଗବନ୍ତ ମାନ ମହୋଦୟ, ଆପଣ ଅତି କମ୍ରେ ନିଜର ପଦରତ ସମ୍ମାନ ରଖନ୍ତୁ। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଅନ୍ୟ ୟୁଜରମାନେ ମଧ୍ୟ ଏହାକୁ ନେଇ ମନ୍ତବ୍ୟମାନ ଦେଉଥିବା ଦେଖିବାକୁ ମିଳିଛି। ଜଣେ ୟୁଜର ଲେଖିଛନ୍ତି ଯେ କେଜରିୱାଲ ଏକ ରାଜ୍ୟର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ବଡିଗାର୍ଡ ଭଳି ସ୍ଥିତି କରିଦେଇଛନ୍ତି। ଏହି ଫଟୋ ଉପରେ ମନ୍ଥନ ଶାହା ନାମକ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ଜଣେ ଠିଆ ହୋଇଥିବା ନେତା ଓ ଜଣେ ଝୁଲିଥିବା ନେତା। ରାକେଶ ଶ୍ରୀବାସ୍ତବ ନାମରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ଫଟୋ ଉପରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ମନମୋହନ ସିଂ 2.0। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ସାବାସ ପଞ୍ଜାବ, ଶିଖମାନଙ୍କ ପାଇଁ ଏହାଠାରୁ ଅଧିକ ଗର୍ବର କଥା କ'ଣ ବା ଆଉ ହୋଇପାରେ। କେଜରିୱାଲ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତିକୁ ବଡିଗାର୍ଡଠାରୁ ଖରାପ କରିଦେଇଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।